ମାମା ପାପା ବାପା ମାମା ଖାଇବାକୁ ଦେଇନି ବାବା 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 ମାମା ମାମା ଖାଇବାକୁ ଦେଇଛି ନା ନାଇଁ ମାମା ମାମା ଖାଇବାକୁ ଦେଇଛି ନା ଦେଇନି ମାମା ଖାଇବାକୁ ଦେଇନି ଆଁ ମାମା ଖାଇବାକୁ ଦେଇଛି ନା ଦେଇନି ଦେଇନି ମାମା ଖାଇବାକୁ ଦେଇନି ଆଉ କ'ଣ ଦେଇଛି ମାଡ଼ କେମିତି ଦେଇଛି ମାଡ଼ ଏମିତି ଦେଇଛି ବାବା ବାବା କହିଲୁ ମା ନାକ କୋଉଟା କାନ କୋଉଟା ଆଖି କୋଉଟା ପାଟି ହାତ ଚୁଡ଼ି କୋଉଟା ମାମ ଚୁଡ଼ି କୋଉଟା ଚୁଡ଼ି ଏଇଟା ଆଉ ଚୁଟି ଆଉ ଟିକିଲି ଗୁଡ୍ ଗାର୍ଲଟା ବାବା ଆଖି କୋଉଟା ଏଇଟା ବାବା ନାକ କୋଉଟା ବାବା ନାକଟା ବାବା ଆଖି କୋଉଟା ବାବା କାନ କୋଉଟା ବାବା ମୁଣ୍ଡ କୋଉଟା ବାବା ହାତ କୋଉଟା